ଛତ୍ରପୁର ବ୍ଲକରେ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରନ୍ତି। ସେ ହେଉଛନ୍ତି ପୋଟଲାହାମପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ପ୍ରଧାନ। ଆଜି ସେ ଯେତେବେଳେ ପ୍ରଚାର ମଇଦାନ ଖୋଲିଛନ୍ତି ନିଜେ ଚାଷୀଙ୍କୁ ନେଉଛନ୍ତି ଆଉ ପ୍ରତ୍ୟେକଟି ଘର ଯାଉଛନ୍ତି ପ୍ରଚାର କରୁଛନ୍ତି। ସେସବୁ ଭାବେ ଆମ ସହିତ ନିରଞ୍ଜନ ଅଛନ୍ତି ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଚାଷୀଙ୍କ ପାଇଁ ଯେତେବେଳେ କୌଣସି ବି ସମସ୍ୟା ଅଛି ସେ ଆଗକୁ ଆସନ୍ତି ମଣ୍ଡି ସମସ୍ୟା ହେଉ କିମ୍ବା ଚାଷୀଙ୍କର କୌଣସି ବି ସମସ୍ୟା ହେଉ ସେ ଆସନ୍ତି ଚାଷୀ ନେତା ଭାବେ ଏ ଅଞ୍ଚଳ ସେ ଜଣାଶୁଣା। ନିରଞ୍ଜନ ବାବୁ କେମିତି ଚାଲିଛି ସବୁ ପ୍ରଚାର? ମୁଁ ନିରଞ୍ଜନ ପ୍ରଧାନ ଗଙ୍ଗାପୁର। ଆମର ପଞ୍ଚାୟତବାସୀ ବର୍ତ୍ତମାନ ମୋତେ ସରପଞ୍ଚ ପାଇଁ ବୋଲିକି ସିଲେକ୍ସନ୍ କରିଛନ୍ତି। ମାନେ ସମସ୍ତେ ଉତ୍ସାହର ସହ ମୋତେ ଆଗକୁ ଯିବା ପାଇଁ ପଞ୍ଚାୟତର ଭାର ସମ୍ଭାଳିବା ପାଇଁ ଆଗକୁ ଉତ୍ସାହ କରିଛନ୍ତି। ମୋର ମିସେସ୍ ଗୀତାଞ୍ଜଳି ସ୍ୱାଇଁ 2002-2007 ବ୍ଲକ୍ ଅଧ୍ୟକ୍ଷା ଥିଲେ ଛତ୍ରପୁର ବ୍ଲକ୍। ବର୍ତ୍ତମାନ ପଞ୍ଚାୟତର ସେବା କରିବା ପାଇଁ କିଛି ମନ ବଳିଛି। ସ୍ୱଚ୍ଛ ଶାସନ ଆଉ ସମସ୍ତଙ୍କୁ ସମଦୃଷ୍ଟିରେ ସମସ୍ତଙ୍କର ଦୁଃଖ ସୁଖରେ ସାଙ୍ଗ ହୋଇ ରହିବା, ସମସ୍ତଙ୍କ ସମସ୍ୟା ଦୂର କରିବା, ଏଇଟା ମୋର ମୂଳ ଲକ୍ଷ୍ୟ। ନେତା ଭାବେ ଲୋକଙ୍କ ସମସ୍ୟା କଥା ଅନେକ ଥିବ, ଯେହେତୁ ଆପଣ ଚାଷୀ ନେତା, ଯେହେତୁ ଚାଷୀଙ୍କର ସମସ୍ୟା ମଧ୍ୟ ଜାଣିଥିବେ, ଚାଷୀଙ୍କର ମୁଦା ନେଉଛି। ମୁଖ୍ୟତଃ କେଉଁ ମୁଦା ନେଇ ଆପଣ ଲୋକମାନଙ୍କୁ ଯାଉଛନ୍ତି? ମୁଖ୍ୟ ମୁଁ ହେଉଛି ଗୋଟେ ଚାଷୀ ପିଲା, ମୋର ଜୀବିକା ଓ ସବୁକିଛି ଚାଷ। ମୁଁ ସବୁବେଳେ ଚାଷୀ ଭାଇଙ୍କ ପାଇଁ ରହିଆସିଛି। ବର୍ତ୍ତମାନ ସୁଦ୍ଧା ମୁଁ ଚାଷୀ ଭାଇଙ୍କ ପଛରେ ରହିଛି, ସମସ୍ତ ସୁଖ ଦୁଃଖରେ ଭାଗିଦାରୀ ଅଛି। ଭବିଷ୍ୟତକୁ ମଧ୍ୟ ମୁଁ ଚାଷୀ ଭାଇମାନଙ୍କ ପାଖରେ ସବୁବେଳ ପାଇଁ ରହିବି, ଏହା ମୋର ମୂଳ ଲକ୍ଷ୍ୟ। ଆଉ ଆମର ପଞ୍ଚାୟତର ମୁଖ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଆଉ ପରିମଳ, ଆମର ପଞ୍ଚାୟତର ପରିମଳ ଉପରେ ଫୋକସ୍ ରଖିବା ମୋର। ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲୁ କି ଆମେ ଯେଉଁଭଳି ଭାବେ ଘର ଘର ଯାଉଛନ୍ତି ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି? ଉତ୍ସାହର ସହ ମୋତେ ମୋର ବଡ଼ ଭାଇ ଓ ବୟୋଜ୍ୟେଷ୍ଠମାନେ ମୋତେ ଆଶୀର୍ବାଦ କରୁଛନ୍ତି, ତୁମେ ଭଗବାନ କରନ୍ତୁ କେମିତି ତୁମେ ଆମର ପଞ୍ଚାୟତର ଦାୟିତ୍ୱ ନିଅ, ଏଇ ଆଶୀର୍ବାଦ ନେଇ ମୁଁ ଯାଉଛି। ଆଜ୍ଞା କ'ଣ ପ୍ରତିକ୍ରିୟା ଦେବେ? ଦେଖନ୍ତୁ ଆପଣ ଗୋଟେ ଚାଷୀ ଭାଇ ଆପଣଙ୍କର ଠିଆ ହେଇଛନ୍ତି, ଯେତେବେଳେ ଚାଷୀଙ୍କର ସମସ୍ୟା ଆସେ ସେ ଆଗକୁ ଆସୁଛନ୍ତି, କେମିତି ରେସ୍ପନ୍ସ ମିଳୁଛି? ଆପଣ ସବୁ ଆଶା କ'ଣ ରଖିଛନ୍ତି ତାଙ୍କଠୁ ଆଗାମୀ ନିର୍ବାଚନରେ? ଆଶା ତ ମଣିଷର ଅନେକ ରହିବ, କିନ୍ତୁ ଆମେ ତ ଜଣଙ୍କୁ ପଞ୍ଚାୟତ ଭାର ସମ୍ଭାଳିବାକୁ ଗଲେ ଆମର ମୁଖ୍ୟ ସମସ୍ୟା ହେଉଛି ଚାଷ, ଦ୍ୱିତୀୟ ସମସ୍ୟା ହେଉଛି ଶିକ୍ଷା, ତୃତୀୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ଏଣୁକରି ଆମେ ଜଣେ ମାନେ ଚାଷୀ ଲଢ଼ୁଆ ନେତା ପ୍ଲସ୍ ଆମର ଜାଣିବା ଶୁଣିବା ନେତା ବ୍ଲକରେ ଉପସ୍ଥାପନ କରିପାରିବ ଯେକୌଣସି ଦାବି, ତାଙ୍କର ଅଭିଜ୍ଞତା ଅଛି। ଏଣୁ ଆମେ ନିରଞ୍ଜନ ପ୍ରଧାନଙ୍କୁ ଯଦି ସରପଞ୍ଚ ଆମର ହେବେ ବୋଲେ ଆମ ପଞ୍ଚାୟତର ବହୁତ ଆଜ୍ଞା କେମିତି ଦେଖୁଛନ୍ତି ଆପଣ, ଯେହେତୁ ଆପଣଙ୍କର ନେତା ଗୋଟେ ଠିଆ ହେଇଛନ୍ତି ଚାଷୀଙ୍କ, ଆପଣ ସମସ୍ୟା ଉପସ୍ଥାପନ କରିବେ ବିଜୟ ହେଲେ? ଆମର ନିରଞ୍ଜନ ପ୍ରଧାନ ସରପଞ୍ଚ ହେଲେ ପଞ୍ଚାୟତର ସବୁ ଉନ୍ନତି ହୋଇପାରିବ ଏବଂ ପ୍ରଗତିର ସ୍ୱର ବଢ଼ିବ ଆଗକୁ। କିନ୍ତୁ ଚାଷୀ ସମସ୍ୟାରେ ବହୁତ ଆଗୁଆ ଅଛନ୍ତି ତାଙ୍କେ, ଯେହେତୁ ଲଢ଼ିବା ପାଇଁ, ଯେହେତୁ ମଣ୍ଡି ସମସ୍ୟା ହେଉ କିମ୍ବା କ୍ରପ୍ ଲୋନ୍ ସମସ୍ୟା ହେଉ, ଯାହା କିଛି ହେଲେ ନିରଞ୍ଜନ ପ୍ରଧାନ ଆଗରେ ରହୁଛନ୍ତି। ତେଣୁକରି ସୁଖ ଦୁଃଖରେ ସବୁଙ୍କର ଚାଷୀଙ୍କର ସାଥି ହୋଇ ବୁଲୁଛନ୍ତି। ତେଣୁକରି ଆମେ ନିରଞ୍ଜନ ପ୍ରଧାନ ସରପଞ୍ଚ ହେଲେ ପ୍ରାର୍ଥୀ ହୋଇ ଆସିଲେ ଆମର କିଛି ପଞ୍ଚାୟତର ଉନ୍ନତି ହୋଇପାରିବ। ଯେଉଁଭଳି ପ୍ରତିଜ୍ଞା ଶୁଣିଥିଲେ, ଯେଉଁଭଳି ଭାବେ ଚାଷୀଙ୍କର ସମସ୍ୟା ପଡ଼ିଲେ ସେ ଆଗକୁ ଆସନ୍ତି ଆଉ ପଞ୍ଚାୟତ ହେଉ କି ବ୍ଲକ୍ ସ୍ତରରେ ସବୁଠି ସେ ସୁରୋଜ ଥାଆନ୍ତି, କାହିଁକିନା ଚାଷୀ ହେଉଛି ଦେଶର ମେରୁଦଣ୍ଡ ଆଉ ତାକୁ ପାଖରେ କରି ସେ ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଛନ୍ତି, ଆଶା ରଖିଛନ୍ତି ଯେ ବିଜୟୀ ହେବେ, ପୁଣିଥରେ ଲୋକଙ୍କ ସମସ୍ୟା ଆଗକୁ ଆଣିବେ। ଛତ୍ରପୁର ବ୍ଲକ୍ ପୋଟଲାମପୁର ପଞ୍ଚାୟତରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।